ତ ଏବେ ଟ୍ରେନ୍ ଆସିବା ଟାଇମ୍ ହେଇଗଲାନ, ମୁଇଁ ଯାଉଛେ। ଟ୍ରେନ୍ ଚଢ଼ମା ଏବେ ସମସ୍ତେ ସେନ ରେଡ଼ି ହେଇସାରିଲେନ। ତ ଟ୍ରେନ୍ରେ ଚଢ଼ିଲା ପରେ ମୁଇଁ ଦେଖିଦେଉଛେ କାଣା ସବୁ କରୁଛୁ, ଆଉ କେତେ ମସ୍ତି କରୁଛୁ। ଆପଣମାନେ କଣ୍ଟିନ୍ୟୁ କରୁଥାଉ ଭିଡ଼ିଓକେ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମସ୍ତି ସମସ୍ତେ କରୁଛନ୍ତି। ଚାଲୁ ମୁଇଁ ଦେଖାମି ସୋନପୁର ସୋନପୁର ଜୟପୁର ଆଡ଼େ ବିମାନ ସ୍ପିକର ଆଣିବି ନା ବୋଲୁଛି ଆରେ ଗାଇସ୍। ଏବେ ଆମେ ପହଞ୍ଚିଗଲୁ ବୃନ୍ଦାବନ। ତ ଆପଣମାନଙ୍କୁ ତ ଦେଖେଇଛେ ଆଗରୁ, ଆପଣମାନେ ସମସ୍ତେ ଦେଖିନେବେ। ଟ୍ରେନ୍ରେ ଆକ୍ଚୁଆଲି ବାହାରିଲା ଟାଇମ୍ର ବି ମୁଇଁ ଏଇଟା ଛାଡ଼ିଛେ, ତାପରେ ଟ୍ରେନ୍ରେ ବି ବହୁତ ମସ୍ତି ମଜା କରିଛୁ। ଆପଣମାନେ ସମସ୍ତେ ଦେଖିବେ, ବହୁତ ଭଲ ଲାଗୁ, ବହୁତ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ବହୁତ ମିଶିକରି ଆସିଛୁ ସମସ୍ତେ, ଭଲ ଲାଗୁଛି। ଆଉ ଆମେ ତ ପହଞ୍ଚିଲୁ ସନ୍ଧ୍ୟା 7:30 ହେଇଗଲା। ବହୁତ ଆକ୍ଚୁଆଲି ଟ୍ରେନ୍ଟା ବହୁତ ଟାଇମ୍ ହେଇଗଲା, ତ ବହୁତ ଟାଇମ୍ ହେଇଗଲା, ତ ସେଥିଲାଗି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନେଇ ପାରିନି। ତ ଏବେ ସକାଳୁ ଆମେ ବହୁତ ସକାଳୁ ଗାଧି ପାଧିକି ରେଡ଼ି ହେଇକିନା ଆକ୍ଚୁଆଲି ବୃନ୍ଦାବନରେ ଉତରିଛୁ। ତ ଏବେ ଆମେ ବୃନ୍ଦାବନ ହିଁ ଆସିଛୁ। ତ ବୃନ୍ଦାବନରେ ଆସିକି ଏବେ ଆମେ ଅଟୋ ଧରବାର ଲାଗି ବାହାରିଲୁ। ତାପରେ ବୃନ୍ଦାବନ ଆଉ ମଥୁରାରେ ନା ବହୁତ ସାରା ଏନ୍ତା ଟୀକା ଲଗାବା ଲାଗି, ତ ସେମାନେ ଆପଣଙ୍କର ଖୁସିରେ ଯେତେ ଆପଣ ଦେବା କଥା ସେତେ ଦେଲେ ଦେଇଦେବେ ସମସ୍ତଙ୍କୁ। ସେମାନେ ଲଗାଉଛନ୍ତି, ତ ଖୁସିରେ ଦେବାର କଥା, ଯେତେ ନିଜର ଇଚ୍ଛାରେ ଦେବାର କଥା ଦେବେ। ତ ସମସ୍ତେ ଟୀକା ଲଗେଇ ହେଉଛୁ, ଆଉ ଆମେ ଏଇଟା ବାହାରିଛୁ ଇସ୍କନ ମନ୍ଦିର। ତ ମୁଇଁ ଇସ୍କନ ମନ୍ଦିର ଯାଇକି ଆପଣମାନଙ୍କୁ ସେନ ଦେଖୁଛେ କେନ୍ତା ହେଇଛେ। ଆକ୍ଚୁଆଲି ମୁଇଁ ତ କେବେ ନେଇ ଆସିବା, ତାହେଲେ ଫାର୍ଷ୍ଟ ଟାଇମ୍ ହିଁ ବୃନ୍ଦାବନ ଆସିଛେ। ତ ବହୁତ ଭଲ ଲାଗୁଛେ, ଆମର ଆପଣମାନଙ୍କୁ ବି ଭଲ ଲାଗିଲେ ଆପଣମାନେ ଆସିବେ ବୁଲିକି ଯିବେ, ବହୁତ ଭଲ ଲାଗ୍ସି। ତ ସମସ୍ତଙ୍କୁ ଏଇଟା ଟୀକା ଲଗାଲଗି ହେଉଛେ, ତାପରେ ଏବେ ମୁଇଁ ଲଗାଉଛେ ଟୀକା। ତ ମୁଇଁ ଲଗେଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ଯାଇକି ଇସ୍କନ ମନ୍ଦିର ଦେଖାମି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକେ। ତ ଆଉ କାଣା କହମି, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ ଲାଇକ୍ କମେଣ୍ଟ କରିବେ, ଆଉ କ'ଣ। ଓକେ, ବାଏ।